ରାଧା ମା ଟିକେ ଅଟା ଦଳି ଦେଲୁ ମୁଁ ରୁଟି କରିଦେବି। ନା ମା ମୁଁ ମେହେନ୍ଦି ଲଗେଇଛି ମୁଁ କରିପାରିବିନି। ଆରେ କାମ ଠକ ହେଇଗଲୁଣି, କାମ କରିବୁନି ବୋଲି ହାତରେ ମେହେନ୍ଦି ଲଗେଇ ଦେଇଛୁ, ଜଲ୍ଦି ଯା ଧୋଇକି ଆସିବୁ। ମା ଦେଖ ମୁଁ କେତେ କଷ୍ଟରେ ସୁନ୍ଦର ଡିଜାଇନ ବନେଇଛି, ତୁ ମୋତେ ଧୋଇବାକୁ କହୁଛୁ। ଆଉ ଯେତେବେଳେ ରାଧାର ମା ତା ମେହେନ୍ଦି ଦେଖିଲା ତା ରାଗ କୁଆଡ଼େ ଉଭାନ ହେଇଗଲା। ଆଲୋ ମୋ ମା କେତେ ସୁନ୍ଦର ମେହେନ୍ଦି ଲଗେଇଥିଲୁ। ମା ନିଧି ଦିଦି ଯୋଉ କାଲି ମେହେନ୍ଦି ବହିଟା ଦେଇଥିଲେ ସେଇଥିରୁ ଦେଖିକି ଲଗେଇଛି, ସୁନ୍ଦର ହେଇଛି ନା ମା? ହଁ ବହୁତ ସୁନ୍ଦର ହେଇଛି। ରାଧାର ମା ତାପରେ କାମକୁ ଗଲା। ସେ ଗୋଟେ ବଡ଼ ସୋସାଇଟିରେ ଘର ଘର ଯାଇ କାମ କରେ, ଆଉ ସେଇ ପଇସାରେ ରାଧା ଆଉ ସେ ଚଳନ୍ତି। ରାଧାର ବାପାଙ୍କର ବହୁତ ବର୍ଷ ତଳେ ଗୋଟେ କାର ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଯାଇଥିଲା। ସେବେଠୁ ରାଧାର ମା ହିଁ ଘର ଚଳଉଛି, ଆଉ ରାଧା ବି ତା ମାଆକୁ ଘର କାମରେ ସାହାଯ୍ୟ କରେ। ରାଧାକୁ ମେହେନ୍ଦି ଲଗେଇବାକୁ ବହୁତ ଭଲ ଲାଗେ, ତେଣୁ ସେ ତା ବାଡ଼ିରେ ବହୁତ ମେହେନ୍ଦି ଗଛ ଲଗେଇଥିଲା, ଆଉ ସେ ଗଛର ବହୁତ ଯତ୍ନ ମଧ୍ୟ ନେଉଥିଲା। କିନ୍ତୁ ହଠାତ୍ ଦିନେ ରାଧାର ମା ଆମେ ଏଇ ମେହେନ୍ଦି ଗଛ ଜାଗାରେ ପନିପରିବା ଗଛ ଲଗେଇବାକୁ ପଡ଼ିବ। ଏଇ ମେହେନ୍ଦି ଗଛର କ'ଣ ବା ଲାଭ ହେଉଛି? ନା ମା ମୋ ମେହେନ୍ଦି ଗଛକୁ ତୁ ହାତ ଲଗାନା। ବଜାରରୁ ତ ମେହେନ୍ଦି କିଣିବା ପାଇଁ ଆମ ପାଖରେ ପଇସା ନାହିଁ, ଆଉ ତୁ ଏ ମେହେନ୍ଦି ଗଛକୁ ବି ରଖେଇ ଦେଉନୁ। ଏତିକି କହି ରାଧା କାନ୍ଦିବାକୁ ଲାଗିଲା। ରାଧା ମୁଁ ଜାଣିଛି ତତେ ମେହେନ୍ଦି ଲଗେଇବାକୁ କେତେ ଭଲ ଲାଗେ, କିନ୍ତୁ ତୁ ତ ଆମ ଅବସ୍ଥା ଜାଣିଛୁ। ମା ମୁଁ ବୁଝିପାରୁଛି, ହଉ କର ତୋ ଇଚ୍ଛା ଯାହା ତୁ କର। ଏତିକି କହି ରାଧା କାନ୍ଦି କାନ୍ଦି ସେଠାରୁ ଚାଲିଗଲା। ରାଧାର ମା ସେଥିପାଇଁ ଆଉ ମେହେନ୍ଦି ଗଛକୁ ସେଠାରୁ ହଟାଇଲେ ନାହିଁ। ଏମିତି କିଛି ଦିନ ପରେ ବହୁତ କାମ କରିବାରୁ ରାଧାର ମାଙ୍କ ଦେହ ବହୁତ ଖରାପ ହେଇଗଲା। ମା ତୁ ଶୋଇପଡ଼, ମୁଁ ତୋ ବଦଳରେ କାମ କରିବାକୁ ଯାଉଛି। ନା ରାଧା ତୁ ରହ, ମୁଁ ଠିକ୍ ଅଛି, ମୁଁ ଯାଉଛି। ଆଉ ଏତିକି କହି ରାଧାର ମା କାମକୁ ବାହାରିଗଲେ। କିନ୍ତୁ କାମକୁ ଯିବା ବାଟରେ ମୁଣ୍ଡ ବୁଲେଇ ଦେବାରୁ ପୁଣି ତାଙ୍କୁ ଆଣି ଶୁଆଇ ଦେଇ କହିଲା, ମା ବହୁତ ହେଇଗଲା, ଏବେ ତୁ ଆରାମ କରିବୁ, ଆଉ କାମକୁ ମୁଁ ଯିବି। ରାଧାର ମାକୁ କେବଳ ଆରାମ ନୁହଁ, ତା ଚିକିତ୍ସା ପାଇଁ ପଇସା ବି ଦରକାର ଥିଲା। ଆଉ ଅନ୍ୟ ପକ୍ଷରେ ରାଧା କାମକୁ ବି ଯାଉଥିଲା, ଆଉ କାମରୁ ଆସି ଘର କାମ ମଧ୍ୟ କରୁଥିଲା। ଏସବୁ ଭିତରେ ତାକୁ ମେହେନ୍ଦି ଲଗେଇବାକୁ ଜମାରୁ ବି ସମୟ ହେଉନଥିଲା। ରାଧା କେତେ ଦିନ ମେହେନ୍ଦି ଲଗେଇନୁ? ନା ମା ମୋତେ ମନ ହେଉନି। ହଁ ମୁଁ ଜାଣିଛି, ମୋ ଦେହ ଖରାପ ଯୋଗୁଁ ମୋ ଫୁଲ ଭଳି ଝିଅ ଉପରେ ସବୁ କାମର ବୋଝ ଆସିଯାଇଛି। ବାସ୍ ବହୁତ ହେଇଗଲା ରାଧା, ତୁ ଯା ମେହେନ୍ଦି ଲଗେଇବୁ, ମୁଁ କାମକୁ ଯାଉଛି। ନା ମା ତୁ ଆରାମ କର, ମୁଁ କାମକୁ ଯିବି। ମୁଁ ବଡ଼ ହେଇଗଲିଣି, ମୋତେ ଆଉ ମେହେନ୍ଦି ଲଗେଇବାକୁ ଭଲ ଲାଗୁନି। ଏତିକି କହି ରାଧା କାମକୁ ବାହାରିଗଲା। ରାଧା ବହୁତ ଜଣଙ୍କ ଘରେ କାମ କରୁଥିଲା, ଆଉ ସେଥି ଭିତରୁ ଗୋଟେ ଘର ଆରତୀର ବି ଥିଲା। ଆରତୀ ଘରେ ମେହେନ୍ଦି ଫଙ୍କସନ୍ ହବାର ଥିଲା। ଆରେ ମୁଁ ଏବେ କ'ଣ କରିବି, ମୁଁ ସବୁ ରିଲେଟିଭ୍କୁ ଡାକି ଦେଇଛି। ଏତିକି କହି ଆରତୀ ଦୁଃଖୀ ହୋଇ ଫୋନ୍କୁ ରଖିଦେଲା। ମ୍ୟାଡ଼ାମ୍ କ'ଣ ହେଲା, ଆପଣ ଦୁଃଖୀ ଦେଖାଯାଉଛନ୍ତି? ଆରେ କାଲି ମେହେନ୍ଦି ଫଙ୍କସନ୍, ସବୁ ଗେଷ୍ଟ ଆସିବେ, ଆଉ ଆଜି ପାର୍ଲର ବାଲି ମନା କରିଦେଲା, ଆଉ ଏ ସମୟରେ ମୁଁ କୁଆଡ଼ୁ ମେହେନ୍ଦି ଡିଜାଇନରଟେ ଖୋଜିବି? ମ୍ୟାଡ଼ାମ୍ ମୁଁ ମେହେନ୍ଦି ଲଗେଇ ଜାଣିଛି। ଆରେ ହଁ ତୋ ମା ଥରେ ମୋତେ କହୁଥିଲେ, ବାକି ମୋର କିଛି ଅସୁବିଧା ନାହିଁ। ବାକି ବହୁତ ଜଣଙ୍କୁ ମେହେନ୍ଦି ଲଗେଇବାକୁ ପଡ଼ିବ, ଆଉ ଭଲରେ ଲଗେଇବାକୁ ପଡ଼ିବ। ହଁ ମ୍ୟାଡ଼ାମ୍ ମୁଁ କରିପାରିବି। ବହୁତ ଦିନ ପରେ ରାଧା ବହୁତ ଖୁସି ହେଇଗଲା, ଆଉ ଘରେ ପହଞ୍ଚୁ ପହଞ୍ଚୁ ମେହେନ୍ଦି ପତ୍ର ଆଣି ବାଟିବାକୁ ଲାଗିଲା। ଆରେ ମା ସନ୍ଧ୍ୟା ହେଲାଣି, ଆଉ ମେହେନ୍ଦି ଲଗାନି, ମୌସମ ବି ଥଣ୍ଡା ଅଛି। ଏଇ ମେହେନ୍ଦି ମୋ ପାଇଁ ନୁହେଁ, ଆରତୀ ମ୍ୟାଡ଼ାମଙ୍କ ଘରେ ଫଙ୍କସନ୍ ଅଛି, ସେଥିପାଇଁ ବାଟୁଛି। ଆଲୋ ମା ଟିକେ ଦେଖିକି, ବଡ଼ ଲୋକ ସେମାନେ। ହଁ ମା ମେହେନ୍ଦି ଲଗେଇବାରେ ମୋର କେବେ କ'ଣ ଭୁଲ ହେଇଛି? ରାଧା ତା ପରଦିନ ମେହେନ୍ଦିକୁ କୋନ୍ରେ ଭର୍ତ୍ତି କରୁଥିବା ସମୟରେ, ଆରତୀ ଇଏ କାହାକୁ ଡାକିଛୁ? ମୁଁ ଯୋଉ ପାର୍ଲର ନମ୍ବର ଦେଇଥିଲି ତା ସହ କଥା ହେଇନୁ କି? ଆରେ ସେ ଏଣ୍ଡ ମୋମେଣ୍ଟରେ ମନା କରିଦେଲା। ଚିନ୍ତା କରନି, ଇଏ ରାଧା ଭଲ ମେହେନ୍ଦି ଲଗାଏ। ଆରେ ଆରତୀ ପାର୍ଲର କଥା ହିଁ ଅଲଗା, ସେମାନେ ବ୍ରାଣ୍ଡେଡ୍ ମ୍ୟାଟେରିଆଲ ୟୁଜ୍ କରନ୍ତି, ଆଉ ମେହେନ୍ଦି ରଚିବାର ଗ୍ୟାରେଣ୍ଟି ବି ଥାଏ। ଆଉ ୟା ମେହେନ୍ଦି ତ କ'ଣ ମୁଁ ବୁଝି ହିଁ ପାରୁନି। ମ୍ୟାଡ଼ାମ୍ ଜି ଏଇ ମେହେନ୍ଦି ମୁଁ ନିଜେ ବନେଇଛି, ପୁରା ନ୍ୟାଚୁରାଲ, କିଛି ଅସୁବିଧା ହେବନି। ନା ଆରତୀ ମୁଁ ରିସ୍କ ନେବାକୁ ଚାହେଁନି, ମୁଁ ପାର୍ଲର ଯାଇକି ହିଁ ଲଗେଇବି, ତମେମାନେ ଲଗାଅ। ଏତିକି କହି ଆରତୀର ସାଙ୍ଗ ଶାଲିନୀ ସେଠାରୁ ଚାଲିଗଲା। ଆରତୀ ରାଧାକୁ ମେହେନ୍ଦି ଲଗାଇବାକୁ କହିଲା। ଆରେ ୱାଃ ବହୁତ ବଢ଼ିଆ ମେହେନ୍ଦି ତ ତୁ ଲଗାଉଛୁ। ଆରେ ତମେ ଲଗେଇଲ ଶେଷରେ ତାଠୁ।
ଆରେ ଶାଲିନୀ, ତାକୁ ଡରାନି, କାଲି ଜଣାପଡ଼ିବ କେମିତି ମେହେନ୍ଦି ଲାଗିଛି। ମୋର କ'ଣ ଅଛି, ତମ ହାତ ଖରାପ ହେବ? ମୁଁ ତ ମୋର ପାର୍ଲର ଲଗେଇଛି। ଆଉ ତା ପରଦିନ ରାଧାର ଘରେ, ଆରେ ମ୍ୟାଡ଼ାମ୍, ଆପଣମାନେ ଆମ ଘରେ ମୋତେ କାମକୁ ଆସିବାକୁ ମନା କରିଥିଲ ବୋଲି ମୁଁ ଆସିନଥିଲି। ହଁ, କାଲି କେତେ କଷ୍ଟ ତୁ କରିଛୁ, ସେଥିପାଇଁ ମୁଁ ତୋତେ ଆସିବାକୁ ମନା କରିଥିଲି। ମୁଁ ତୋତେ କାମକୁ ଡାକିବାକୁ ଆସିନି, ଆଉ କିଛି କାମରେ ଆସିଛି। ଭିତରକୁ ଡାକିବୁନି? ଆସନ୍ତୁ, ଭିତରକୁ ଆସନ୍ତୁ। ରାଧାର ମା ସେମାନଙ୍କୁ ଦେଖି ଠିଆ ହେଇଗଲା। ଆରତୀ ସହ ତା ସାଙ୍ଗ ଶାଲିନୀ ବି ଆସିଥିଲା। ତାପରେ ରାଧା ସେମାନଙ୍କୁ ପାଣି ଆଣିକି ଦେଲା। ଶାଲିନୀ ରାଧାକୁ ତା ହାତ ଦେଖେଇଲା। ତା ହାତ ସାରା ଦାଗ ହେଇଯାଇଥିଲା। ମ୍ୟାଡ଼ାମ୍, ଇଏ କ'ଣ ହେଲା? ମୁଁ ତୋଠୁ ମେହେନ୍ଦି ନ ଲଗେଇଲି, ଆଉ ତୋତେ ଅପମାନ ବି କରିଥିଲି। ଇଏ ହେଉଛି ତାର ସଜା। ମୁଁ ବହୁତ ଦାମୀ ପାର୍ଲରକୁ ଗଲି, ଆଉ ତାକୁ କହିଲି, କେଜାଣି ସେମାନେ ତାପରେ କ'ଣ କ'ଣ ମିଶେଇଲେ, ଆଉ ଇଏ ହେଉଛି ମୋ ହାତର ଅବସ୍ଥା। ଆଉ ତୋ ମେହେନ୍ଦି ଯିଏ ଲଗେଇଛି ବହୁତ ସୁନ୍ଦର ହେଇଛି। ଆରତୀ ତାପରେ ତା ହାତ ବଢ଼େଇ ଦେଖେଇଲା। ତା ହାତରେ ବହୁତ ସୁନ୍ଦର ମେହେନ୍ଦି ହେଇଥିଲା, ଆଉ ବହୁତ ଭଲରେ ରଚିଥିଲା ମଧ୍ୟ। ଆରେ ବହୁତ କରେଇଦେଲୁ ତୁ ରାଧାକୁ କାମ। ମାଲିକାଣୀ, କ'ଣ ହେଲା କି? ଆରେ ମୋର ଗୋଟେ ସାଙ୍ଗ ରାଧାର ମେହେନ୍ଦି କ୍ୱାଲିଟିରେ ବହୁତ ଖୁସି ହେଇଯାଇଛି, ଆଉ ସେ ରାଧାଠୁ ମେହେନ୍ଦି ନେବା ପାଇଁ ଚାହୁଁଛି। ଆଉ ତାପରେ ରାଧା କାମ କରିବା ବଦଳରେ ପାର୍ଲରକୁ ମେହେନ୍ଦି ସପ୍ଲାଏ କଲା। ଆଉ ତାପରେ ତାର ମେହେନ୍ଦି ଲଗେଇବାର ସ୍ୱପ୍ନ ବି ପୂରଣ ହେଇଗଲା। ଆଉ ସେ ତା ମାଆର ଦେହ ବି ଭଲ କରିବା ପାଇଁ ପଇସା ରୋଜଗାର କଲା।